ସାକାର ବିଶ୍ୱହରି ଓରଫ ଭୋଲେ ବାବା ସଫା ସୁଟବୁଟ ସହ ଭିଡ଼ୁଥିଲେ ନୀଳ ଟାଏ। ହାଥରସ ଘଟଣା ପରେ ବିବାଦରେ ଭୋଲେ ବାବା ସାକାର ହରିକ ସତ୍ସଙ୍ଗ ବେଳେ ଦଳା ଚକଟା, ସତ୍ସଙ୍ଗ ପାଲଟିଲା ଶ୍ମଶାନ। ହାଥରସରେ ଚାଲିଥିଲା ସତ୍ସଙ୍ଗ, ପ୍ରବଚନ ଦେଉଥିଲେ ଭୋଲେ ବାବା, ତାଙ୍କୁ ଶୁଣିବାକୁ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ପୁରୁଷ, ମହିଳା, ଶିଶୁ ଓ ବୟସ୍କ। ଶ୍ରଦ୍ଧାଳୁଙ୍କ ଏତେ ଭିଡ଼ ଥିଲା ଯେ ପାଦ ପକାଇବାକୁ ବି ଜାଗା ନଥିଲା। ଆରମ୍ଭ ହୋଇଥିଲା ଦଳା ଚକଟା, ନିମିଷକେ ଚାଲିଯାଇଥିଲା ଏକାଧିକ ଜୀବନ। ଆଉ ଏହି ଘଟଣାରେ ଆତ୍ମଘୋଷିତ ବାବା ଏବେ ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ। ଦଳା ଚକଟା ମାମଲାରେ ବାବାଙ୍କୁ ଖୋଜୁଛି ପୁଲିସ, ଆଶ୍ରମକୁ ଯାଇ ଛାନଭିନ୍ ଚଳାଇଛି ପୁଲିସ, ତଥାପି ତାଙ୍କର କୌଣସି ପତା ନାହିଁ, ବାବା ଏବେ ଫେରାର। ତେବେ ଜାଣିଛନ୍ତି କି କିଏ ଏହି ଭୋଲେ ବାବା, କ'ଣ ତାଙ୍କର ପରିଚୟ, ଯାହାଙ୍କ ସତ୍ସଙ୍ଗରେ ଘଟିଲା ଏତେ ବଡ଼ ଘଟଣା? ଭୋଲେ ବାବାଙ୍କ ଅସଲ ନାଁ ସୁରଜ ପାଲ, ୟୁପିର ବାହାଦୁର ନଗରରେ ରହୁଛନ୍ତି ଭୋଲେ ବାବା। 26 ବର୍ଷ ତଳେ ଚାକିରି ଛାଡ଼ି ସେ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଧୀରେ ଧୀରେ ବଢ଼ିଥିଲା ଲୋକପ୍ରିୟତା, ତା ସହିତ ଶ୍ରୋତା, ଶ୍ରଦ୍ଧାଳୁ ଓ ଅନୁଗାମୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଥିଲା। ୟୁପି ଛଡ଼ା ରାଜସ୍ଥାନ, ମଧ୍ୟପ୍ରଦେଶରେ ବି ଅଛନ୍ତି ଆତ୍ମଘୋଷିତ ବାବାଙ୍କର ଅନୁଗାମୀ। ତେବେ ବାବା ଓ ତାଙ୍କ ଅନୁଗାମୀ ସର୍ବଦା ଗଣମାଧ୍ୟମରୁ ରହିଥାନ୍ତି ଦୂରେଇ। ଭିଆର୍ଏସ୍ ନେବା ପରେ ଅଚାନକ ଭଗବାନଙ୍କୁ ଭେଟିଥିବା ଦାବି କରିଥିଲେ ଏହି କଥାକଥିତ ଓ ଆତ୍ମଘୋଷିତ ଭୋଲେ ବାବା, ପରେ ମୁହାଁଇଥିଲେ ଆଧ୍ୟାତ୍ମିକତା। ରୋଚକ କଥା ହେଉଛି ସୋସିଆଲ ମିଡ଼ିଆରେ ସେତେଟା ସକ୍ରିୟ ନାହାନ୍ତି ଏ ବାବା, ତଥାପି ବାବାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଫେସବୁକ୍ ପେଜ୍ ବି ଅଛି। ୟୁଟ୍ୟୁବ୍ରେ ତାଙ୍କର 31,000 ସବସ୍କ୍ରାଇବର, ବାବାଙ୍କର ପ୍ରାଇଭେଟ୍ ଆର୍ମି ବି ଅଛନ୍ତି, ସେମାନେ ସତ୍ସଙ୍ଗରେ ସୁରକ୍ଷା ଦାୟିତ୍ୱ ସମ୍ଭାଳିଥାନ୍ତି। ୟୁପିର ସୁଟ୍ ବୁଟ୍ ବାବା ଭାବେ ସେ ବେଷ୍ଟ ପରିଚିତ, କାରଣ ସେ ଅନ୍ୟ ବାବାଙ୍କ ଭଳି ପିନ୍ଧନ୍ତିନି କୌଣସି ଗୈରିକ ବସ୍ତ୍ର, ପ୍ୟାଣ୍ଟ ଓ ସାର୍ଟ ସହ ପରିଧାନ କରିଥାନ୍ତି ବୁଟ୍, ଅନେକ ଥର କୁର୍ତ୍ତା ପାଇଜାମାରେ ବି ନଜର ଆସିଛନ୍ତି ବାବା। ବାବାଙ୍କ ପାଖରେ ଅଛି ଦାମୀ ଓ ସୌଖୀନ କାର। ତେବେ ପ୍ରବଚନ ବେଳେ ତାଙ୍କର ପତ୍ନୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥାନ୍ତି। ବାବା ଯାଦବ ବହିଥିବା ବେଳେ ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ଅନେକ ସଂଖ୍ୟାରେ ତାଙ୍କର ଭକ୍ତ ଆଉ ଅନୁଗାମୀ ବି ଅଛନ୍ତି। ରାଜନେତାଙ୍କ ସହ ମଧ୍ୟ ତାଙ୍କର ବେଶ୍ ଭଲ ସମ୍ପର୍କ। ହାଥରସ ପୂର୍ବରୁ ବି ଚର୍ଚ୍ଚାରେ ଅଛନ୍ତି ଭୋଲେ ବାବା। ଯୌନ ନିର୍ଯାତନା ସମେତ ଅନେକ ମାମଲା ବି ରହିଛି ଏଭଳି କଥାକଥିତ ଓ ଆତ୍ମଘୋଷିତ ବାବାଙ୍କ ନାଁରେ। କରୋନା ସମୟରେ ବି ଉତ୍ତରପ୍ରଦେଶର ଫାରୁଖାବାଦରେ ସତ୍ସଙ୍ଗର ଆୟୋଜନ କରିଥିଲେ ବାବା। ସୁରକ୍ଷା ଦୃଷ୍ଟିରୁ ସେହି ସମୟରେ ଜିଲ୍ଲା ପ୍ରଶାସନ କେବଳ 50 ଜଣଙ୍କୁ ସତ୍ସଙ୍ଗରେ ଯୋଗ ଦେବାକୁ ଅନୁମତି ଦେଇଥିଲେ, କିନ୍ତୁ ନିୟମରେ ଖିଲାପ କରି ସତ୍ସଙ୍ଗରେ ସାମିଲ ହୋଇଥିଲେ 50,000 ଲୋକ। ଆଉ ଏବେ 2 ବର୍ଷ ପରେ ପୁଣି ବିବାଦରେ ଫସିଛନ୍ତି ଏହି ଆତ୍ମଘୋଷିତ ଭୋଲେ ବାବା। ବ୍ୟୁରୋ ରିପୋର୍ଟ, ପ୍ରମେୟ News7 Digital।